ନୂଆପଡ଼ାରେ ସଂକ୍ରମଣ ବଢ଼ିବାରୁ ବଡ଼ ନିଷ୍ପତ୍ତି। ପଡ଼ୋଶୀ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ। ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ନୂଆପଡ଼ାରେ ଲୋକମାନେ ସପିଂ କରିବାକୁ ଛତିଶଗଡ଼ ଯାଉଥିବାରୁ ସେମାନଙ୍କୁ ବାରଣ କରାଯାଇଛି। ନୂଆପଡ଼ାରୁ ଛତିଶଗଡ଼ ବସ୍ ଚଳାଚଳ ଏବେ ବନ୍ଦ ରହିଛି। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଟେଷ୍ଟିଂ ଓ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସୀମାନ୍ତ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରହିଛି। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ସଂକ୍ରମଣ ବଢ଼ିଲେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଏଥିପାଇଁ କ୍ଷମତା ଦିଆଯାଇଛି। ସୁରଟରେ ସଂକ୍ରମଣ ବଢ଼ୁଥିବାରୁ ସେଠାରେ 144 ଧାରା ଜାରି କରାଯାଇଛି। ଗଞ୍ଜାମରେ ସୁରତ ଫେରନ୍ତାକୁ ନେଇ ଚିନ୍ତା ବଢ଼ିଛି। ଗୁଜରାଟରେ କରୋନା ମାମଲା ମଧ୍ୟରୁ ଅଧା କେବଳ ସୁରଟରୁ ଆସୁଛି। ସୁରତ ସହ ପ୍ରବାସୀ ଓଡ଼ିଆଙ୍କ ସିଧାସଳଖ ସମ୍ପର୍କ ରହୁଥିବାରୁ ଗଞ୍ଜାମରେ ଅଧିକା ସତର୍କ ହୋଇଛି ପ୍ରଶାସନ। ଲୋକମାନଙ୍କୁ ନିବେଦନ ରହିବ, ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମେଣ୍ଟେନ୍ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଏସବୁ ଜିନିଷ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ସେମାନେ ଯିଏ ଲକ୍ଷଣ ପ୍ରକାଶ ପାଉଛି ଭଲେଣ୍ଟରିଲି ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ ନ କରିକି ଲୁଚିକି ରଖିଲେ କଣ୍ଟାକ୍ଟ ବଢ଼ିଯିବ। ତେଣୁ ଆମ ପକ୍ଷରୁ ନିବେଦନ ରହିବ, ଯେଉଁଠି ସେମାନେ କେବଳ ଏଜୁକେଶନ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ଜ୍ୱର କାଶ ହେଉଛି ସେମାନେ ଭଲେଣ୍ଟରିଲି ଆସିକି ଟେଷ୍ଟ କରାନ୍ତୁ। ଯଦି ଟେଷ୍ଟ କରି ସେମାନେ ନିଜକୁ ଆଇସୋଲେଟ୍ କରିବେ, ଆଟ୍ଲି ଘର ଭିତରେ ହେଉ କି ଆମର କଣ୍ଟାକ୍ଟ ଭିତରେ ବ୍ୟାପିବନି। ତେଣୁ ଆମେ ଏଇଟା ବହୁତ ଜାଗାରେ ଦେଖାହେଉଛି, ଲୋକମାନେ ଲୁଚଉଛନ୍ତି, ପରୀକ୍ଷା କରୁନାହାନ୍ତି। ସେମାନଙ୍କୁ ନିଶ୍ଚୟ ଭାବରେ ଆମ ପକ୍ଷରେ ଅପିଲ୍ ରହିବ, ଟେଷ୍ଟ କରାଇ ନିଅନ୍ତୁ। ଅଫ୍ଲାଇନ୍ ବଦଳରେ ଅନ୍ଲାଇନ୍ ପରୀକ୍ଷା କରାଇବା ଦାବି ନେଇ ଆଜି କଟକ ବୋସ୍ ଇଞ୍ଜିନିୟରିଂ ସ୍କୁଲରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲରୁ 3 ଜଣ ଛାତ୍ର କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଅଫ୍ଲାଇନ୍ ପରୀକ୍ଷା ହେଲେ ସଂକ୍ରମଣ ଆଶଙ୍କା ରହିଛି, ସେଥିପାଇଁ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। ଆସନ୍ତାକାଲିଠାରୁ ସ୍କୁଲରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ 3 ଦିନ ପୂର୍ବରୁ କଲେଜର ଛାତ୍ରାବାସରେ ରହୁଥିବା 3 ଜଣ ଛାତ୍ର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରୁ 400 ଜଣଙ୍କ ଆଣ୍ଟିଜେନ୍ କୋଭିଡ୍ ପରୀକ୍ଷା ହୋଇଛି। ରାଉରକେଲା ଏନ୍ଆଇଟିରେ ଛାତ୍ରଛାତ୍ରୀମାନଙ୍କ ଅଧିକ ଆର୍ଟିପିସିଆର୍ ଟେଷ୍ଟ ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଆଜିଠାରୁ 2 ଟିମ୍ ଦିନକୁ 500 ଛାତ୍ରଛାତ୍ରୀଙ୍କୁ ଟେଷ୍ଟ କରିବେ। ଟେଷ୍ଟ ରିପୋର୍ଟରେ ପଜିଟିଭ୍ ଆସିଥିବା 14 ଜଣ ସଙ୍ଗରୋଧରେ ଅଛନ୍ତି। ନେଗେଟିଭ୍ ଆସିଥିବା ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର। ହମ ଲୋକଙ୍କ ବଏଜ୍ ହଷ୍ଟେଲ ମେ ଓନ୍ଲି ବଏଜ୍ ହଷ୍ଟେଲ ମେ କୋଭିଡ୍ ଟେଷ୍ଟ କିଆ ଗଏ। ଉସମେ ସେ 10 କେ ଆସପାସ ମତଲବ କୋଭିଡ୍ ପଜିଟିଭ୍ ନିକଲେ ଗଏ। ତୋ ହମ ଲୋକ ଏଗ୍ଜାମ କୈସେ ଦେଙ୍ଗେ? ବୋ ଲୋକ ଏଗ୍ଜାମ କୈସେ ଦେଙ୍ଗେ ହମେ ନହିଁ ପତା ହୈ। ହଁ, ହମ ଲୋକ ତୋ ୟହି ଚାହତେ କି ଅନଲାଇନ ହୋ ଜାଏ। ଅବ ଅଗର ହମ ଲୋକଙ୍କୁ ପଢ଼ାଇ ଅନଲାଇନ ମେ କରା ସକତେ ତୋ ଏଗ୍ଜାମ ଅନଲାଇନ ମେ ଲେନେ ମେ କ୍ୟା ତକଲିଫ ହୈ। ଆମେ ତ ଆମର ଏଠି 3 ପଜିଟିଭ ବାହାରିଛି ଏବଂ ସେଥିପାଇଁ କି କାଉନସିଲକୁ ଆମେ ଜଣେଇବୁ ଯେ ପିଲାମାନଙ୍କର ଏହା ଡିମାଣ୍ଡ ରହୁଛି, କିନ୍ତୁ କ'ଣ କାଉନସିଲ ପଦକ୍ଷେପ ନେବେ ସିଏ କାଉନସିଲ ଅଥରିଟି ସେମାନେ ଡିସାଇଡ଼ କରିବେ। ବାକି ପିଲାଙ୍କର ଟ୍ରେସିଂ ଆମେ ଆଜିଠୁ ଆରମ୍ଭ କରିଦେବୁ ବୋଲି ଆମେ ମ୍ୟୁନିସିପାଲିଟି ଅଥରିଟି କହିଛୁ। କୋଭିଡ଼ ଗାଇଡ଼ଲାଇନ ଅନୁସାରେ ବର୍ତ୍ତମାନ ଯେଉଁମାନଙ୍କର ସିମ୍ପଟମ୍ ବାହାରିବ ଏବଂ ଯେଉଁମାନଙ୍କ ପାଖରେ କିଛିଟା କିଛି ଲକ୍ଷଣ ଦେଖାଯିବ ସେମାନଙ୍କୁ ହିଁ ଟେଷ୍ଟିଂ କରାଯିବ। ଯେଉଁ ଆମର ଆଗରୁ ସିଡ୍ୟୁଲ୍ ବାହାରିଥିଲା ଅଫ୍ଲାଇନ୍ ଏକ୍ଜାମିନେସନ୍, ଦ୍ୟାଟ୍ ଇଜ୍ କ୍ୟାନସେଲ୍ଡ। ଏବଂ ସିନେଟ୍ ଯେମିତି ଡିସିସନ୍ 26 ନେଇଥିଲା ଯେ ଅଫ୍ଲାଇନ୍ ବଦଳରେ ଅନ୍ଲାଇନ୍ ଏକ୍ଜାମିନେସନ୍ ହେବ, ସବୁ ସେମିଷ୍ଟର, ସବୁ ଇୟର୍, ସବୁ ପ୍ରୋଗ୍ରାମ୍ ଅଟମ୍ ଆଉ ସ୍ପ୍ରିଙ୍ଗ ସେମିଷ୍ଟର ଏକାଡେମିକ୍ ଇୟର୍ 2021 ସବୁଗୁଡ଼ାକ ଅନ୍ଲାଇନ୍ ଏକ୍ଜାମିନେସନ୍ ହେବ। ଅନ୍ୟପଟେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମୋଟ 22,36,615 ଟିକାକରଣ ହୋଇଛି। 13,47,787 ବରିଷ୍ଠ ଏବଂ ବହୁବିଧ ରୋଗାକ୍ରାନ୍ତ ଲୋକଙ୍କୁ ଦିଆଯାଇଛି। 45 ଅଧିକ ବୟସ୍କ ଲୋକମାନଙ୍କ ପାଇଁ ଆଉ ପ୍ରେସ୍କ୍ରିପ୍ସନ୍ ଦେବାକୁ ପଡ଼ିବନି। ବର୍ତ୍ତମାନ 40,00,000 କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। 23,00,000 ଟିକା ସରିଛି। ଏବେ 17,00,000 ଟିକା ମହଜୁଦ ଅଛି। ଏପ୍ରିଲ 1 ଦୈନିକ 2,00,000 ଟିକାକରଣ ହେବ। ଆମର ଆସନ୍ତା 1 ଏପ୍ରିଲ 1 ଠାରୁ 45 ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଆଉ କୋମର୍ବିଡ୍ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର ଯେତିକି ଟିକା ଥିଲା ଆହୁରି କୋଭିସିଲ୍ଡ ଟିକା ଆସିକି ଆମ ପାଖରେ ପହଞ୍ଚିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟିକା ମିଶାଇକି ପ୍ରାୟ 40,00,000 ଡୋଜ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାୟ 23,00,000 ଡୋଜ୍ ସରିଛି। ସୋ ଆଉ ପାଖାପାଖି 17,00,000 ଡୋଜ୍ ଆମ ପାଖରେ ଅଛି ଏବଂ ଆମେ ବର୍ତ୍ତମାନ ଦିନକୁ ଏପ୍ରିଲ 1 ଠାରୁ 2,00,000 ଲୋକଙ୍କର ଟିକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ରାଜ୍ୟରେ ଏବେ 1,000 କେନ୍ଦ୍ରରେ ଟିକା ଦିଆଯାଉଛି। ଅଧିକ ବଢ଼ାଇବା ପାଇଁ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ କୁହାଯାଇଛି। ଟିକା ନଷ୍ଟ ହେବାରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବି ପଛରେ ଅଛି।
आम राज्य में 0.2% टीका नष्ट होइछि। एप्रिल 2 रे 9,28,250 डोज टीका आसीब। भुवनेश्वर सतरूपा सामंतरायक कटक्रु विश्वजित दास और राउरकेलारु अमिय पड़ा रिपोर्ट अर्गस न्यूज।